ଯଦି ଆପଣ କାହାକୁ ହୃଦୟରୁ ଭଲ ପାଉଛନ୍ତି ନା, ଯଦି ସେ ଆପଣଙ୍କୁ ସବୁବେଳ ପାଇଁକା ଚିଡ଼ଚିଡ଼ ହେଉଛି, ବିରକ୍ତି ହେଉଛି ନା, ତା'ଠାରୁ ଦୂରେଇ ଯିବାଟା ନା ବେଟର ହେବ। ଗୋଟେ ଭଙ୍ଗା ଘରକୁ ଆପଣ ଯେତେ ବି ରିପେୟାର କରନ୍ତୁ, ଦିନ ଆସିବ ସେ ଭଙ୍ଗା ଘରଟା ନା ସେ ପୁଣି ଭାଙ୍ଗି ପଡ଼ିବ। ସେମିତି ଆଜ୍ଞା, ଆପଣ ଯାହାକୁ ପ୍ରେମ କରୁଛନ୍ତି ନା, ଯଦି ଆପଣ ଯଦି ଭଲ ପାଇବା ନାହିଁ ନା, ଆପଣ ଯେତେ ବି ଚେଷ୍ଟା କରନ୍ତୁ, ସେ ପ୍ରେମ ଆପଣଙ୍କୁ କେବେ ବି ମିଳିବନି। ଆଉ ଆପଣଙ୍କ ଛାତିରେ ନା ସେ ଗୋଇଠା ଆଣିକି ହିଁ ଯିବ, ସେତେବେଳେ ବେଶୀ କଷ୍ଟ ଲାଗିବ। ତା'ଠାରୁ ନା ଦିନ ଥାଉ ଥାଉ ଦୂରେଇ ଯିବାଟା ନା ବହୁତ ବେଟର ହେବ।